କୁରୁକ୍ଷେତ୍ର ମଇଦାନରେ ଅର୍ଜୁନ ଜୀବନର ସବୁଠୁ ବଡ଼ ଚିନ୍ତାରେ ପଡ଼ିଥିଲେ। ସାମ୍ନାରେ ନିଜ ଗୁରୁ, ମିତ୍ର, ପରିବାର ଲୋକଙ୍କୁ ଦେଖି ଅର୍ଜୁନଙ୍କ ମନ ଅସ୍ଥିର ହୋଇଉଠିଥିଲା। ଯୁଦ୍ଧର ଶଙ୍ଖଧ୍ୱନି ଶୁଭୁଥାଏ, ଏପଟେ ଅର୍ଜୁନଙ୍କ ହୃଦୟ କମ୍ପି ଉଠୁଥାଏ। ସେ ଗାଣ୍ଡିବ ଧରିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଥିଲେ। ସେ ଶ୍ରୀକୃଷ୍ଣଙ୍କୁ କହିଲେ, ମୁଁ ଏ ଯୁଦ୍ଧରେ କରିପାରିବି ନାହିଁ, ମୋ ମନ ଦୁର୍ବଳ ହୋଇଯାଇଛି। ତାହାପରେ ଶ୍ରୀକୃଷ୍ଣ ଶାନ୍ତ ସ୍ୱରରେ କହିଲେ, ଅର୍ଜୁନ, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ତା ନିଜର ମନର ଦୁର୍ବଳତା। ଯୁଦ୍ଧ କେବଳ ତରବାରରେ ନୁହଁ, ମନରୁ ହୋଇଥାଏ। ତୁମେ କାମ କର, ଫଳକୁ ନେଇ ଚିନ୍ତା କରନି। ତୁମର ଅଧିକାର କେବଳ କାମରେ, ଫଳରେ ନୁହଁ। ଏହି ଶବ୍ଦଗୁଡ଼ିକୁ ଅର୍ଜୁନଙ୍କ ମନରେ ଯେପରି ଆଲୋକ ଜଳାଇଦେଲା। ସେ ବୁଝିଲେ, ଭୟ ତାକୁ ଅଟକାଇଛି, ଶକ୍ତିର ଅଭାବ। ଦୃଢ଼ତା ଓ କାର୍ଯ୍ୟବୋଧ ସହିତ ସେ ମୁଣ୍ଡ ଉଠାଇଲେ ଓ ଯୁଦ୍ଧରେ ପାଦ ରଖିଲେ। ଜୀବନର ଯୁଦ୍ଧ ଜିତିବାରେ ବାହ୍ୟ ଶକ୍ତି ନୁହଁ, ନିଜ ଭିତର ଆତ୍ମବିଶ୍ୱାସ ଦରକାର।